জীবন শ্রেণীমন্তে স্বস্তি দেনে জীবন আদেশে এই দেশ ছিন্দায়নি মরিত মুন্ড गिरिराजन राणी मेनका गर्भवती हेले गिरिराजन प्रथम फल राणा एक सुंदर कन्या पर्वत उपर जन्म कर नाम दिया पार्वती शिव को पति रूपे पाइबाई पार्वती आरंभ कले कठोर तपस्या शीत काकर को खातिर न करी शिव को आह्वान करुछन्ति पंचाक्षर मंत्र जपी नमः शिवाय नमः शिवाय नारी बर की नाम तुम्हार के उठारी वासस्थान बयसे पात पकड़ बसी पाइबा केउ धन जे रत्न सबे खोजती मरी छी देवी तेरे राजमंदिर ही श्मशान रहुथा गोटे पांश बला हारमाला बहा जटाधारी को पति रूपे पाइबा मन बनाउछ छी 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 सबुले जहार चारिपाखे भूत प्रेत गुड़ा घुरी बुलुथांती पांचटा मुंडरे जहार तीन आखि साप गुड़ा बेकरे गुड़े ही फणा टेकी था खंडे बाघ छाल पिंधि वृषभ उपर बसी त्रिशूलटे धरी जे श्मशान सारा घुरी बुलू थाए ताकू पाइबा तुमे सुना देह को चुना करी तपस्या करुच छी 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 देवी पार्वती निज कामरे हाथ दे सखी जया विजय को डकी कहले घर को जा निश्चय तुमको विवाह कर पिता को कही स्वयंवर आयोजन देवी पार्वती घर को फेरिले कन्या समस्त कथा शुणी
ଭିତରେ ହର ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ ହେଲା। କିଛି ଅଘଟଣ ଘଟିଲା କି କୈଳାସପତି? ହଁ ଉମା, ମହା ଅଘଟଣ। ତେବେ ଭାଗ୍ୟ ବଳରୁ ମୁଁ ସେ ମହାସଙ୍କଟରୁ ଉଦ୍ଧାର ପାଇଲି। ମହାସଙ୍କଟ? ତୁମର ମନେ ଥିବ ପାର୍ବତୀ, ମୁଁ ତୁମକୁ ହେଲା ମୁଁ ମୋ ତ୍ରିଶୂଳ ଆଘାତ କରି ବ୍ୟାସ ପତ୍ନୀକୁ ହତ୍ୟା କରିବାକୁ ଉଦ୍ୟତ ହେଲା ବେଳେ ଅକସ୍ମାତ୍ ବ୍ୟାସଦେବ ଆବିର୍ଭୂତ ହୋଇ ମୋ କ୍ରୋଧ ଶାନ୍ତ କଲେ। ବ୍ୟାସ ପତ୍ନୀ ବଞ୍ଚିଗଲେ। ତା ନହେଲେ ନାରୀ ହନ୍ତା ଅପରାଧରେ ମୁଁ ଜର୍ଜରିତ ହୋଇ ପଡ଼ିଥାନ୍ତି ଭବାନୀ। ସେହି ଦିନର କଥା ମୋର ହଠାତ୍ ସ୍ମରଣ ହେବାରୁ ମୁଁ ଅତ୍ୟନ୍ତ ବ୍ୟଥିତ ହୋଇ ପଡ଼ିଛି। କିନ୍ତୁ ସାମାନ୍ୟ କଥାରେ କ୍ରୋଧାନ୍ୱିତ ହେବା ଆପଣଙ୍କର ଆଜନ୍ମ ପ୍ରକୃତି ସ୍ୱାମୀ। ସେଥିପାଇଁ ଅନେକ ସମୟରେ ଆପଣ ନିଜ ଅପଦସ୍ଥ ହେଇଛନ୍ତି। ଜାଣି ଜାଣି ନଥାଏ ଏହା ସ୍ୱଭାବ ତୋର, ସାମାନ୍ୟ କଥାରେ ବହିବା ରସ, ଆଗ ପଛ କିଛି ମନେ ନ ଭାବ। ଜାଣି ଜାଣି ନଥାଏ। ଭାଗ୍ୟ ବଳରେ ମୁଁ ନାରୀହନ୍ତା ଦୋଷରୁ ମୁକ୍ତ ହେଇଛି, ସେଥିପାଇଁ ଅନୁତପ୍ତ ହେଇଛି। ତାପରେ ଆଉ କାହିଁକି ମୋ ଉପରେ ତୁମେ ଅଭିମାନ କରୁଛ ଭବାନୀ? କେମିତି ନ କରିବି ସ୍ୱାମୀ? ଆପଣ ଏ କ୍ଷଣକୁ ବି ସ୍ୱଭାବ ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ ଏହା ମୋତେ ବ୍ୟଥିତ କରୁଥିବ। ତୁମେ କଥା ସାରା ବିଷୟ, କି ପାତେ ବି ସାଜନ। ତୁମେ କଥା ସାରା ବିଷୟ, କି ପାତେ ବି ସାଜନ। ଗୋଟେ ଥର ଅନାଥ ପ୍ରେମର ଦେଇ ଭାବିଛ କି ମହାନନ୍ଦ ଲାଗିବ। ତୁମ ବାହୁ ଛାୟା କରିଛି ହୋଇ ବିନୟ। ତୁମ ବାହୁ ଛାୟା କରିଛି ହୋଇ ବିନୟ। କୈଳାସ ପତର ଅତି ପ୍ରିୟ ଫଳ, ନାହିଁ ମୋ ଜୀବନେ ଦୁଃଖ ଭାବ। ଜାଣି ଜାଣି ନଥାଏ। କିନ୍ତୁ ହେ ଶଙ୍କର, ଆପଣଙ୍କର ଏ କ୍ରୋଧୀ ସ୍ୱଭାବ ହେତୁ ମୋ ମନରେ ସବୁବେଳେ ଆଶଙ୍କା, କାଳେ ଆପଣ କ୍ରୋଧ ଜର୍ଜରିତ ହୋଇ ମୋତେ ଯନ୍ତ୍ରଣା ଦେବେ। ଯନ୍ତ୍ରଣା ମୁଁ ଦେଇନି ପାର୍ବତୀ, ଦେବାର ସଂକଳ୍ପ ଅବଶ୍ୟ କରିଛି। କଣ କହିଲେ? ଯନ୍ତ୍ରଣା ଦେବାକୁ ସଂକଳ୍ପ କରିଛନ୍ତି? ହଁ ସଂକଳ୍ପ କରିଛି।
तुम मनरे जदि एते भय तेबे तमे एही मुहूर्तरे कैलासपुरी परित्याग कर। कौन है कैलासपुरी परित्याग करी टिके स्थिर चित्ते चिंता करंतु भोलानाथ मु चलीगले आपण ए विशाल कैलासपुरी को सुचार रूपे चलाई पारिबे तो मु पारे कि न पारे से चिंता तुमर कहीं तुम्हें अविलंबे मो आखि सामने चली जाओ पार्वती जा करूची चिंता नहीं मोर कैलासपुरी निमिषे उछुड़ी गले चिंता नहीं मोर सत शिव गुण काले बिना सहेले चिंता नहीं मोर कैलासपुरी निमिषे उछुड़ी गले चिंता नहीं मोर सत शिव गुण काले बिना सहेले तथापि रहिछि रहिब धुर्तति भगवती बिहुनारे तथापि रहिछि रहिब धुर्तति भगवती बिहुनारे नाहिता सोचना नाहिता भावना नाहिता सोचना नाहिता भावना सौंदर्य बिरहरे जिया के सहारे गिरी पाला छाड़ी जाओ शिवपुरी जिया के सहारे गिरी पाला छाड़ी जाओ शिवपुरी प्रधानल मोर घर हे शीतल प्रधानल मोर घर हे शीतल नीरବରେ जाओ चारी नीरବରେ जाओ भारी आपण एते निष्ठुर हे पारले भोलानाथ प्राणप्रिय शंकरी को जे क्षण मात्र पाखर अंतर कर नथिले से आज एमिति कठोर आदेश देई परिले मु तुमर कौन अभियोग शुणा चाहे ना पार्वती तुम्हें छाड़ी जाओ बेस जाऊँ स्वामी गला बड़े आपणकर पदरज टिके कामना करुची ना ना मोर पाद स्पर्श करिवार कौन अधिकार तुमर नाही दूर हो अहंकारी भवानी କିଛି ଅଘଟଣ ଘଟିଛି ନିଶ୍ଚୟ। ପ୍ରଭୁ ଭୋଳାନାଥଙ୍କ ସହିତ ମା ଭବାନୀଙ୍କର କିଛି ମନମାଳିନ ଘଟିଲା ତ ନା ମା ଭବାନୀ ଆଜି ଏକାକିନୀ ନଦୀ କୂଳକୁ ଆସିଛନ୍ତି ଛାଡ଼ନ୍ତୁ ଏ ବର୍ଷେ ସବୁ ମୋର ଦୁର୍ଭାଗ୍ୟ। ହେଲେ ମୋର ମନ କହୁଛି କୈଳାସପତିଙ୍କ ସହିତ ଆପଣଙ୍କର ନିଶ୍ଚୟ କିଛି କଳି ଲାଗିଛି ତା ହେଇନଥିଲେ ଦେବୀ ଏକାକିନୀ ଏଠିକି ଆସନ୍ତେ ବା କାହିଁକି ଆପଣ ଠିକ୍ କହିଛନ୍ତି ଦେବର୍ଷି ତାଙ୍କର କ୍ଷଣକପି ସ୍ୱଭାବ ପରିବର୍ତ୍ତନ କରିବାକୁ କହିବାରୁ ସଦାଶିବ କ୍ରୋଧ ଜର୍ଜରିତ ହୋଇ ମୋତେ କୈଳାସପୁରୀରୁ ତଡ଼ିଦେଲେ। ନାରାୟଣ ନାରାୟଣ ଭୋଳାନାଥ ଭାରି ଅଭିମାନୀ ଆପଣ ତାଙ୍କ ଭଲ ପାଇଁ ତାଙ୍କୁ ଚେତାବନୀ ଦେଲେ ସେ ତାକୁ ଅପମାନ ବୋଲି ଭାବିଲେ ତେବେ ଦେବୀ ଏବେ ରହିବେ କେଉଁଠି କରିବେ କ'ଣ ସେଇ ତ ବର୍ତ୍ତମାନ ଚିନ୍ତାର ବିଷୟ ଦେବର୍ଷି। ପୁତ୍ର କାର୍ତ୍ତିକ ମଧ୍ୟ ଭୋଳାନାଥଙ୍କ କ୍ରୋଧକୁ ଭୟ କରି ତା ପୁରୀରେ ମୋତେ ସ୍ଥାନ ଦେଲେନି। ସେମିତି ହେଇଥାଏ ଦେବୀ ପିତାଙ୍କ କ୍ରୋଧ ଦେଖି କାର୍ତ୍ତିକ ହୁଏତ ଏ ସିଦ୍ଧାନ୍ତ ନେଇଛନ୍ତି ସେ ତ ଏକମାତ୍ର ସନ୍ତାନ ଆଉ ଦ୍ୱିତୀୟ ସନ୍ତାନ ଥିଲେ ଅବା ତାଙ୍କ ନିକଟକୁ ଦେବୀ ଚାଲି ଯାଇଥାନ୍ତେ ମୁଁ ତାହେଲେ ଏବେ କ'ଣ କରିବି ଦେବର୍ଷି? ମୁଁ ଭାବୁଛି ଆପଣ ତପସାଧନା କରନ୍ତୁ ତପସ୍ୟା ବଳରେ କାଳେ କାଳେ ଦେବତାମାନେ ସନ୍ତୁଷ୍ଟ ହେଇଥାନ୍ତି ଆଉ ଭୋଳାନାଥ ବି ଆପଣଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପୁନର୍ବାର ଆପଣଙ୍କୁ ତାଙ୍କ ନିକଟକୁ ଡାକି ନେବେ ତେବେ ତେବେ ମୁଁ ତପସ୍ୟା କରିବି। काळे काळे घोर तपसाधने तोषी चंदी देवे भगत बणी तुम तप बणी कैलास
ମୁଁ ତେବେ ଆସୁଛି ଦେବୀ ଭବାନୀ। ନାରାୟଣ ନାରାୟଣ ନାରାୟଣ। ସେନା ମୋତେ ଆଶ୍ରୟ ଦେଲାନି। ମୋର ଯଦି ଆଉ ଗୋଟିଏ ପୁତ୍ର ସନ୍ତାନ ଥାନ୍ତା। ହେ ଗୋଲକ ବିହାରୀ, ତୁମେ କଣ ଦାସୀର ମନ ଭିତରେ ବୁଝିପାରୁନ? ଏ ବଳକକୁ ଯଦି ତୁମେ ଜୀବଦାନ ଦିଅନ୍ତ, ତେବେ ହେ ଅନ୍ତର୍ଯାମୀ, ତୁମ ଚରଣରେ ମୋର ଏତିକି ମାତ୍ର ନିବେଦନ। ହେ ପ୍ରଭୁ, ହେ ଶଙ୍କରୀ, ମୁଁ ତୁମର ଅନ୍ତର କଥା ଜାଣିପାରୁଛି। ତୁମର ଇଚ୍ଛା ଅନୁଯାୟୀ ମୁଁ ଏ ପିତଳା ଦେହରେ ପ୍ରାଣ ସଞ୍ଚୟ କରୁଛି। ଆଉ ଇଏ ହେବ ତୁମର ମାନସ ପୁତ୍ର ସିଦ୍ଧିଦାତା। ଗଣେଶ, ପୁତ୍ର ମୋର, ମୋ ନୟନ ସଙ୍ଖାଳି। ନା, ନୟନ ସଂକାଳି ବନରେ ପର ଗଣନାୟକ ମୋ ଗଣନାୟକ ବିଷ୍ଣୁ ଶକ୍ତି ଭରି ରହିଛି ବାବୁ ତୋଙ୍ଗ ଯାକ। ଦକ୍ଷିଣୀ ଜନନୀ କୋଳ ତୁ ଆଜି କଲୁ ମଣ୍ଡନ ତୁ କଲୁ ମଣ୍ଡନ ରାଧି ତତେ ବିଷ୍ଣୁ କୃପାରୁ ଧନ୍ୟ ହେଲା ଜୀବନ। କରୁଛି ଆଶିଷ ବାବୁରେ ସଦା ହୁଅ ତୁ ସୁଖୀ ରେ ହୁଅ ତୁ ସୁଖୀ ତୋ ପିତା ସଙ୍ଗରେ ଯେନେ ତୁ କେବେ ନ କରୁ ଦୁଃଖୀ। ଆଦେଶ କର ମା, ମତେ କଣ କରିବାକୁ ହବ? ପୁତ୍ର ଗଣେଶ, ମୋ ନୟନ ସଙ୍ଖାଳି, ମୁଁ ଗୁମ୍ଫା ଭିତରେ ବସି ତପସ୍ୟା କରିବି, ଆଉ ତୁ ଏଠି ଠିଆ ହୋଇ ଗୁମ୍ଫା ଦ୍ୱାର ଜଗିବୁ। ହଁ ମାତା, ଗୁମ୍ଫା ଭିତରେ ମୁଁ କରୁଛି ସବୁ ତପସ୍ୟା ଘରରେ ତପସ୍ୟା ଘର ପ୍ରହରୀ ଭଳି ତୁ ଜଗିବୁ ସେହି ଗୁମ୍ଫାର ଦ୍ୱାର। ଯଥା ଗରିଷ୍ଠ ପିତାଙ୍କ କ୍ରୋଧ ଶାନ୍ତ କରିବା ପାଇଁ ମୁଁ ଏହି ଗୁମ୍ଫା ଭିତରେ ବସି ତପସ୍ୟା କରିବି। ତୁ ଗୁମ୍ଫା ଦ୍ୱାର ଜଗିବୁ। କେହି ଯେମିତି ଭିତରେ ପ୍ରବେଶ କରି ମୋ ତପସ୍ୟାରେ ବିଘ୍ନ ସୃଷ୍ଟି କରିପାରିବେନି। କଣ କହୁଛୁ? ପ୍ରହରୀ କାମ କରିପାରିବୁ ତ? ନିଶ୍ଚୟ ଗୁମ୍ଫା ଦ୍ୱାର ଜଗିବି ମାତା, କରୁଛି ପଣ ମୁଁ କରୁଛି ପଣ କର ଗୋ ତପସ୍ୟା ଖଣ୍ଡରେ ହୋଇ ନିଶ୍ଚିନ୍ତ ମନ। ମାନବ ଦେବତା ଛାଡ଼ିବିନି କାହାରି ଦ୍ୱାର ଦେଶ ଜଗି ରହିବି ଘିନି ଯସ୍ତି ହାତରେ। ତୁ ଏକାକୀ ଏ ଗୁମ୍ଫା ଦ୍ୱାର ଜଗି ପାରିବୁ ତ? ହାତରେ ଅଛି ମୋର ଯଷ୍ଟି, କେହି ଗୁମ୍ଫା ଭିତରେ ପ୍ରବେଶ କରିପାରିବେନି ମା। ତମେ ନିଶ୍ଚିନ୍ତ ମନରେ ତପସ୍ୟା କର। ଧନ୍ୟ ଧନ୍ୟ ତୁ ପୁତ୍ର ଗଣେଶ। ମୁଁ ଏବେ ତପସ୍ୟା ଆରମ୍ଭ କରୁଛି। ଇଏ ମୋତେ ସ୍ମରଣ କରୁଛି। କାହାର ଏ କଣ୍ଠସ୍ୱର? ଏ ତ ପାର୍ବତୀ, ମୋର ପ୍ରାଣପ୍ରିୟା ଭବାନୀ। ହଁ ହଁ ହଁ, ପାର୍ବତୀ ମୋତେ ଡାକୁଛି। ପାର୍ବତୀ ପାର୍ବତୀ ପାର୍ବତୀ, ହେ ପ୍ରକୃତି, ହେ ଧରିତ୍ରୀ, କେହି ଦିନ ମୋ ପାର୍ବତୀର ସନ୍ଧାନ ମୋତେ ଦେଇପାରିବ? ଏଇ ତ ତାରି କଣ୍ଠସ୍ୱର। ସେ ହୁଏତ କୌଣସି ଏକ ପର୍ବତ ଗୁମ୍ଫାରେ ରହି ମୋତେ ସ୍ମରଣ କରୁଛି। ନନ୍ଦୀ ନନ୍ଦୀ, କୁହ ନନ୍ଦୀ ଭୃଙ୍ଗି କାହିଁ ଅଛି ମୋ ପାର୍ବତୀ, ଦେଖି ନାହୁଁ ବହୁ କାଳ ଗଲାଣି ଦେବୀତି। ସାମାନ୍ୟ କଥାରେ ତା ଉପରେ କୋପ କରି କୈଳାସ ପୁରୀରୁ ତାକୁ ଦେଇଛି ମୁଁ ତଡ଼ି। ଯାଉଛୁ ପିଅର ଆମେ ମାତାଙ୍କ ସନ୍ଧାନେ, ନ କରି ବିଳମ୍ବ ତୁମେ ଯାଅ ଏହି କ୍ଷଣି।
ସ୍ୱର ପର୍ବତ କନ୍ଦରେ ଶିବ ଶିବ ବୋଲି ମୋତେ ଡାକୁଛି ବିକଳି କର ହେ ପ୍ରତିଜ୍ଞା ପିତା ନ ହୋଇ ଚିନ୍ତିତ ଫେରାଇ ଆଣିବୁ ନିଶ୍ଚେ ଭଗବତୀ ମାତା ନିଜେ ଯାଇ ପାର୍ବତୀର ସନ୍ଧାନ କରି ଏତେ ଦିନେ ମାତାଙ୍କର କଥା ପିତାଙ୍କର ମନେ ପଡ଼ିଲା ଏଥର ମାତାଙ୍କ ଆଗମନରେ ଆମ କୈଳାସପୁରଟା ହସି ଉଠିବ ସ୍ୱୟଂ ଭୋଳାନାଥ ଯାଇଛନ୍ତି ଯେତେବେଳେ ସେ ନିଶ୍ଚୟ ମା ଭବାନୀକୁ ଏଠିକି ନେଇ ଆସିବେ ଆମେ କେବଳ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବା ଏବେ କଣ ସେଇ ଗୁମ୍ଫା ମଧ୍ୟରେ ରହି ମତେ ସ୍ମରଣ କରୁଛି କିନ୍ତୁ ଗୁମ୍ଫା ଦ୍ୱାରରେ ଅବଧ ବାଳକ ହାତରେ ଏକ ଯଷ୍ଟି ଧରି ଠିଆ ହେଇଛି କାହିଁକି ରେ ଚପଳ ବାଳକ ତୁ ଏ ବଣ ଜଙ୍ଗଲର ଗିରି ଗୁହା ନିକଟରେ ଏକୁଟିଆ ଠିଆ ହେଇ କଣ କରୁଛୁ ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ତୁ ବାଳୁତ ଶିଶୁ ହିଂସ୍ର ଜନ୍ତୁଙ୍କୁ କଣ ତୋର ଭୟ ନାହିଁ ଏକୁଟିଆ ଗୋଟେ ସାମାନ୍ୟ ଯଷ୍ଟି ଧରି ଠିଆ ହେଇଛୁ ମୁଁ ଏ ଗୁମ୍ଫା ଦ୍ୱାରା ଜଗିଛି ଗୁମ୍ଫା ଦ୍ୱାର ଜଗିଛୁ କାହିଁକି କିଏ ତୋତେ ଦଣ୍ଡ ଦେଇଛି ଦଣ୍ଡ ନୁହଁ ମୋ ମାଙ୍କର ଆଦେଶ ମାଙ୍କ ଆଦେଶ ସେ କେମିତିକା ମା ଗୋଟେ ବାଳୁତ ଅବଧ ଶିଶୁକୁ ଏକୁଟିଆ ଛାଡ଼ି ଦେଇଛି ସାବଧାନ ମୋ ମାଙ୍କୁ ଭର୍ସନ କର ନାହିଁ ଆଚ୍ଛା ବାଳକ ତୋ ମା କାହାନ୍ତି ଗୁମ୍ଫା ଭିତରେ ତପସ୍ୟା କରୁଛନ୍ତି ସେ ତ ତାଙ୍କର ତପସ୍ୟା କରୁଛନ୍ତି ତତେ କାହିଁକି ଦ୍ୱାର ଦେଶରେ ଜଗେଇଛୁ ମାଙ୍କ ଆଦେଶ ମୁଁ ଏ ଦ୍ୱାରରେ ଜଗି ରହିବି କେହି ଯେମିତି ଗୁମ୍ଫା ଭିତରେ ପ୍ରବେଶ କରି ମୋ ମାଙ୍କର ତପସ୍ୟା ଭାଙ୍ଗି ନ ଦିଅନ୍ତି ବେଶ ଭଲ କଥା ତୁ ଆଉ କାହାକୁ ଭିତରକୁ ଛାଡ଼ିବୁନି ହେଲେ ମୁଁ ଭିତରକୁ ଯିବି ବାଟ ଛାଡ଼ ଅସମ୍ଭବ ତମେ ଭିତରକୁ ଯାଇପାରିବ ନାହିଁ ଏମିତି ମୁଁ କିଏ ତମେ ଯିଏ ହଉନ କାହିଁକି ମୋ ମାଙ୍କର ଆଦେଶ ମୁଁ କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେବିନି ଏମିତି ସ୍ୱୟଂ ମହାଦେବଙ୍କ ବି ନୁହେଁ ନା रे मूढ़ बालक कहू मुखे कटु बाणी रे मूढ़ बालक कहू मुखे कटु बाणी मुहृद कंपुची कोपे तोर कथा शुणी मुहि महादेव रे मुहि महादेव रे निमित्त भांगी तो घर बरे ହେଲେ ହୁଅ ମହାଦେବ ମୋର ଅଛି କିସ ହେଲେ ହୁଅ ମହାଦେବ ମୋର ଅଛି କିସ ଗୁମ୍ଫା ଦ୍ୱାର ଜଗିବାକୁ ମାତାଙ୍କ ଆଦେଶ ଏଣୁ ଯା ଫେରି ନହିଲେ ତୁମ୍ଭଙ୍କୁ ଦେବି ତଡ଼ି ହେ আরে শিশু দেখা না তু বড়ি মা তোহর আরে শিশু দেখা না তু বড়ি মা তোহর ত্রিশূল আঘাত মাত্রে কটিব তো শির এবে ঘুঞ্চি যাও রে এবে ঘুঞ্চি যাও রে ଅଛି ଯେବେ ମରଣକୁ ଭୟ ରେ ଭୟ ଭୟର ଅର୍ଥ କଣ ମୁଁ ଜାଣିନା ଗୁମ୍ଫା ଦ୍ୱାରରୁ ଘୁଞ୍ଚିଟା ବାଳକ ବାରମ୍ବାର ସେ ଗୋଟିଏ କଥାକୁ ପୁନରାବୃତ୍ତି କରୁଛ କାହିଁକି ଥରେ ତ କହିଲି ମୋ ସଙ୍ଗେ ଶକ୍ତି ପରୀକ୍ଷା କର ମୁଁ ପରାସ୍ତ ହେଲେ ତମେ ନିର୍ବିଘ୍ନରେ ଗୁମ୍ଫା ଭିତରେ ପ୍ରବେଶ କରିବ ବେଶ ଏ ବାସନ୍ୟ ନିର୍বোଧ ଶିଶୁ ମୁଁ ଏବେ ତୋତେ ମୋ ତ୍ରିଶୂଳରେ
ମୁଁ ପରାସ୍ତ ହେଲି। ତା ଦୃଷ୍ଟି ସାହାଯ୍ୟରେ ସେ ମୋ ଶକ୍ତିଶାଳୀ ତ୍ରିଶୂଳର ଶକ୍ତିକୁ ମଧ୍ୟ ପରାହତ କରିଦେଲା। କି ଲଜ୍ଜା, କି ଅପମାନ! ଏହି କ୍ଷଣି ମୋତେ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ଆରେ କଣ? ଆରେ ପ୍ରଭୁ ଏତେବେଳେ ଯାକେ ମାତାକୁ ନେଇକି ଆସିଲେନି କାହିଁକି? ଆସିବେ, ପ୍ରଭୁ ନିଶ୍ଚୟ ଆସିବେ। ଆରେ ପ୍ରଭୁ ଯାଇଛନ୍ତି ଯେତେବେଳେ ମାତାଙ୍କୁ ଧରି ନିଶ୍ଚୟ ଆସିବେ। ବୁଝିଲୁ ଭୃଙ୍ଗି, ମାତାକୁ ଦେଖିବାକୁ ମୋ ମନ ଭାରି ବ୍ୟାକୁଳ ହେଲାଣି। ଏଇ ତ ପ୍ରଭୁ ଆସିଲେଣି। ହେ ଭୃଙ୍ଗି, ପ୍ରଭୁ କଣ ଏକାକୀ? ଆଉ ମାତା? ଭଙ୍ଗୀ, କଣ ହେଲା ପିତା? ସେ ଗୁମ୍ଫା ନିକଟରେ ଗୋଟେ ସାମାନ୍ୟ ବାଳକ ହାତରେ ଦୃଷ୍ଟି ଧରି ମୋର ପ୍ରତିରୋଧ କଲା। କଣ ହେଲା ପିତା? ସେ ସାମାନ୍ୟ ବାଳକର ଏତେ ପରାକ୍ରମ? ହଁ, ଅସାମାନ୍ୟ ସେ ବାଳକର ପରାକ୍ରମ। କଣ କହିଲେ ପିତା? অসামান্য বালক সে অপ্রমেয় তাসকতি শিবর ত্রিশূল প্রতি মনে তার নাহি ভীতি। ଏ ଆପଣ କଣ କହୁଛନ୍ତି ପିତା? ଦେବଦେବ ମହାଦେବଙ୍କ ତ୍ରିଶୂଳକୁ ବି ତାର ଭୟ ନାହିଁ? ବାରମ୍ବାର କଲି ତାକୁ ଆଘାତ ମୋ ତ୍ରିଶୂଳରେ ପ୍ରତିଥର ଦେଲା ବାଧା ଯଷ୍ଟି ଖଣ୍ଡ ଧରି କରି ନପାରିଲି ଯୁଝି ଯେଣୁ ଆଶା ମନ ମିଟିଲା ପାର୍ବତୀଙ୍କୁ ଭେଟିବାର ସୁଯୋଗ ନହିଲା। ଚାଲନ୍ତୁ ପିତା, ଆମେ ଶତ ଶିବ ସେନା ନେଇ ପୁଣି ଥରେ ତାକୁ ଆକ୍ରମଣ କରିବା। ଭୃଙ୍ଗି ନା, ପୁଣି ଯଦି ମୁଁ ପରାସ୍ତ ହୁଏ ତେବେ ଅପମାନର ସୀମା ରହିବନି। ବେଶ, ଆମକୁ ତାହେଲେ ଅନୁମତି ଦିଅନ୍ତୁ ପିତା। ଆମେ ଦୁଇ ଭାଇ ତା ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ। ଚାହ ଯଦି ଯୁଝିବାକୁ ବାଳକ ସହିତ ଦେଉଛି ମୁଁ ଅନୁମତି ଯାଅରେ ତୁରିତ। ତାକୁ ବଧିବରେ ତାକୁ ବଧିବ ପୁଣି କିସ୍କିନ୍ଧା ଅରଣ୍ୟ ଫିଙ୍ଗିବ। ତାକୁ ବଧିବ ତେବେ ବୁଝିବ ସେ ମୂର୍ଖ ବୁଝିବ। ଶିବେ ଅପମାନ ଦେଇ ହେବ ସେ ନିହତ। ଆମକୁ ଆଦେଶ ଦିଅନ୍ତୁ ପିତା। ଆମେ ଅସ୍ତ୍ରଶସ୍ତ୍ର ନେଇ ସେ ବାଳକ ସହିତ ଯୁଦ୍ଧ କରି ଆପଣଙ୍କ ଅପମାନର ପ୍ରତିଶୋଧ ନେବୁ। ଯାଉ, ଜୟ ଶିବ ଶମ୍ଭୁ। ଯାହା ଜଣା ପଡୁଛି ଆଜି ଏଠାରେ ତୁମର କାଣ୍ଡଟିଏ ଘଟିବ। କିନ୍ତୁ ଏକାକୀ ବାଳକ ଗଣେଶ ନନ୍ଦୀ ଭୃଙ୍ଗି ପରି ଦୁଇ ମହାଯୋଦ୍ଧାଙ୍କ ସମକକ୍ଷ ହୋଇପାରିବେ ତ? ହଁ, ନପାରିବେ କାହିଁକି? ଯିଏ କେବଳ ଖଣ୍ଡିଏ ଯଷ୍ଟି ସାହାଯ୍ୟରେ ତାଙ୍କୁ ପରାସ୍ତ କରିଥିଲେ ତାଙ୍କ ପାଖ ଆରେ ଏଇ ତ ନନ୍ଦୀ ଭୃଙ୍ଗି ସେ ବାଳକ ନିକଟରେ ପହଞ୍ଚି ଗଲେଣି। ଦେଖାଯାଉ କଣ ବା ହଉଛି। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଦେବଦେବ ମହାଦେବଙ୍କୁ ବିଧିସୁତ ପ୍ରଣାମ କରୁଛି। ତମେ ଠିକ ସମୟରେ ଆସିଛ ଦେବର୍ଷି। କଣ ହେଇଛି ଜନ୍ତୁନାଥ, ଆପଣ ଏତେ ଚିନ୍ତିତ କାହିଁକି? हे शंकर किंपा विरस हे शंकर किंपा विरस किंपाई चिंतित मने बही खेद किंपाई चिंतित मने बही खेद बसिच काहि किया हे महेश हे शंकर किंपा विरस ଦେବର୍ଷି, ସାମାନ୍ୟ ଗୋଟେ ବାଳକ ଠାରୁ ପରାଭବ ପାଇ ଲଜ୍ଜାରେ ମସ୍ତକ ମୋର ନଇଁ ଯାଉଛି। ତା ଅବଶ୍ୟ ଶିବ ଶକ୍ତିର ପରାଜୟ, ତାହା ପୁଣି ସାମାନ୍ୟ ବାଳକ ନିକଟରୁ। ନାରାୟଣ ନାରାୟଣ। ମୁଁ ବର୍ତ୍ତମାନ ସେଇ ଚିନ୍ତାରେ ଅସ୍ଥିର ହେଉଛି ଦେବର୍ଷି। ସେ ବାଳକ ହୁଏତ ଶିବ ଶକ୍ତିର ଗାରିମା ଜାଣିନି। ମୋ ରୁଦ୍ରକୁ ଥରେ ପ୍ରଜ୍ୱଳିତ ହେଲେ ସେ ବାଳକ ନିମିଷକ ଭିତରେ ଧ୍ୱଂସ ହେଇଯିବ। କିନ୍ତୁ ଏହା ଏତେ ସହଜ ନୁହେଁ ପ୍ରଭୁ ସଦନା। ଛଡ଼ା ଦେବୀ ଭବାନୀ ତାଙ୍କୁ ମହାମୁଖା ଆଉ ଅସଂଖ୍ୟ ବାହୁଶାଳିନୀ ଏହି ଦୁଇ ମହାଶକ୍ତି ପ୍ରଦାନ କରି ଆହୁରି ଶକ୍ତିଶାଳୀ କରିଦେଇଛନ୍ତି। କଣ କହିଲେ ଦେବର୍ଷି? ସେ ଦୁଇଟି ମହାଶକ୍ତି ପାଇଛି ପାର୍ବତୀ ଠାରୁ। କୁହନ୍ତୁ ଦେବର୍ଷି, ତାକୁ ନିଧନ କରିବାର ଉପାୟ କଣ? ଉପାୟ ଉପାୟ ମୁଁ ବା କଣ କହିବି ଭୋଳାନାଥ। ତେବେ ଆପଣ ଏ ବିଷୟରେ ସ୍ୱୟଂ ନାରାୟଣଙ୍କ ସହିତ ପରାମର୍ଶ କରନ୍ତୁ। ଠିକ ଅଛି ଦେବର୍ଷି, ମୁଁ ତମ କଥା ରଖିବି। ମୁଁ ଏହି ମୁହୂର୍ତ୍ତରେ ବିଷ୍ଣୁଙ୍କୁ ସ୍ମରଣ କରିବି। ତେବେ ମୁଁ ଆସୁଛି ଭୋଳାନାଥ। ନାରାୟଣ ନାରାୟଣ ନାରାୟଣ। ଉଚିତ କଥା କହିଗଲେ। ଏ ସମସ୍ୟାର ସମାଧାନ କରିବା ପାଇଁ ବିଷ୍ଣୁ ହିଁ ଏକମାତ୍ର ଭରସା। କୈଳାସପତି ହଠାତ୍ କାହିଁ ମୋତେ ସ୍ମରଣ କଲେ? ଆସନ୍ତୁ ନାରାୟଣ, ଆସନ୍ତୁ। ମୁଁ ବଡ଼ ବିଷମ ସମସ୍ୟାରେ ପଡ଼ିଯାଇଛି। ଏଥିରୁ ଆପଣ ହିଁ ମୋତେ ଉଦ୍ଧାର କରିପାରିବେ। ସମସ୍ୟା? କି ସମସ୍ୟା ଭୋଳାନାଥ? ଅଭିମାନିନୀ ଭବାନୀକୁ ସାକ୍ଷାତ କରିବା ପାଇଁ ମୁଁ କିଷ୍କିନ୍ଧା ଗୁମ୍ଫା ନିକଟକୁ ଗଲି। ମାତ୍ର ଭବାନୀର ଭୃତ୍ୟ ସାମାନ୍ୟ ଏକ ବାଳକ ମୋତେ ବାରଣ କଲା। ମୁଁ କ୍ରୋଧରେ ଜର୍ଜରିତ ହେଇ ତାକୁ ଆକ୍ରମଣ କଲି। କିନ୍ତୁ ସେ ବାଳକ ଆପଣଙ୍କୁ ପରାସ୍ତ କଲା। ଆପଣ ତ ସବୁ ଜାଣନ୍ତି ନାରାୟଣ। ତେବେ ବର୍ତ୍ତମାନ ମୋତେ ଏହି ଅପମାନରୁ ମୁକ୍ତ କରନ୍ତୁ। କିନ୍ତୁ ସେ ବାଳକ ସାମାନ୍ୟ ନୁହେଁ କୈଳାସପତି। ସେ ସାମାନ୍ୟ ହଉ କି ଅସାମାନ୍ୟ, ଏହି ଅପମାନରୁ ମୁକ୍ତ କରିବା କଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ? ବେଶ, ଆପଣ ସେ ବାଳକ ସହିତ ପୁଣି ଥରେ ଯୁଦ୍ଧ କରନ୍ତୁ। କଣ କହିଲେ? ତା ସହିତ ଯୁଦ୍ଧ କରିବୁ କଣ ପୁଣି ଥରେ ଅପମାନ ପାଇବା ପାଇଁ? ପାର୍ବତୀ ତାକୁ ଦୁଇ ମହାଶକ୍ତି ପ୍ରଦାନ କରିଛି, ଏକଥା ଆପଣ ଜାଣନ୍ତି? ମୁଁ ଜାଣିନି କାହିଁକି। ଆପଣ ଯୁଦ୍ଧ କରନ୍ତୁ, ଆଉ ମୁଁ ଠିକ ସମୟରେ ମାୟାର ସ୍ନେହ କରିବି। ଠିକ ଅଛି, ଆପଣଙ୍କ କହିବା ଅନୁଯାୟୀ ମୁଁ ସେ ବାଳକ ସହିତ ପୁଣି ଯୁଦ୍ଧ କରିବି। ନନ୍ଦୀ, ନନ୍ଦୀ! ଏ ନିର୍ଭର ବାଳକ, ମୁଁ ତୋତେ ପୁଣି ଥରେ ପଚାରୁଛି, ମୋତେ ଗୁମ୍ଫା ଭିତରକୁ ଯିବାକୁ ଦେବୁ ନା ନାହିଁ? ସେଇ ଗୋଟିଏ କଥାକୁ ବାରମ୍ବାର କହିବାର ମୋର ଅଭ୍ୟାସ ନାହିଁ। ଶାନ୍ତ ହୋ ବାଳକ, ଗୋଟେ ସାମାନ୍ୟ ଶିଶୁ ହେଇ ଏତେ ବଡ଼ ବଡ଼ କଥା ମାନେ କହୁଛୁ। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମୋତେ ଗୁମ୍ଫା ଭିତରକୁ ଯିବାକୁ ଦବୁ ନା ନାହିଁ? ମାଆଙ୍କଠୁ ଅନୁମତି ନ ପାଇଲେ ମୁଁ କାହାରିକୁ ଗୁମ୍ଫା ଭିତରକୁ ଛାଡ଼ିବିନି। ବେଶ, ତାହେଲେ ମରିବାକୁ ପ୍ରସ୍ତୁତ ହେଇଯା ପାମର।
କଣ ଜନ୍ତୁ ମାନେ ବନ୍ଦ କର ମୁଁ ଏବେ କଣ କହିବି ପାର୍ବତୀ ଯଦି ଏର ଶିର ନ ମିଳେ ତାହେଲେ ଜୀବନ ଦାନ ଦେବା ଅସମ୍ଭବ ନା ତା ଶିର ନହେଲେ ଆଉ କାହାର ଶିର ଆଣି ମୋ ପୁତ୍ରକୁ ବଞ୍ଚାନ୍ତୁ ସ୍ୱାମୀ। ବେଶ ତାହିଁ ହଉ କିନ୍ତୁ ସ୍ୱାମୀ 10 ମାସ ଗର୍ଭ ସମୟ ସମ୍ପୂର୍ଣ୍ଣ କରି ପ୍ରଥମ ପୁତ୍ରକୁ ଜନ୍ମ ଦେଇଥିବା ମାତା ଯଦି ନିଜ ଜନ୍ମିତ ପୁତ୍ରକୁ ପଛ କରି ପଶ୍ଚିମ ଦିଗକୁ ମୁହଁ କରି ଶୟନ କରିଥିବା ତେବେ ସେହି ଶିଶୁର ମସ୍ତକକୁ ଆଣି ଗଣେଶର କବନ୍ଧରେ ଯୁକ୍ତ କଲେ ଯାଇ ସେ ବଞ୍ଚିବ। ଶୁଣିଲ ତ ନନ୍ଦୀ ଭୃଙ୍ଗୀ ତୁମେ ଏବେ ଯାଅ ମୁଁ ତମ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଛି। ଯଥାଜ୍ଞା ପିତା। ପିତା ପିତା କଣ ହେଲା ନନ୍ଦୀ ଭୃଙ୍ଗୀ ଶିଶୁର ଶିର ମିଳିଲା ତ? ନା ପିତା ଆମେ ବ୍ରହ୍ମାଣ୍ଡ ଯାକ ଖୋଜି ବୁଲିଲୁ ହେଲେ ସେଭଳି ଶିର ପାଇଲୁନି। ତାହେଲେ ମାତାଙ୍କ କହିବା ଅନୁସାରେ ଅବିକଳ ଗୋଟିଏ ମାଇ ହାତୀ ତାର ଜନ୍ମିତ ପିଲାକୁ ପଛ କରି ଶୋଇଥିଲା। ଆମେ ସେଇ ହାତୀ ଛୁଆର ମୁଣ୍ଡକୁ ନେଇ ଆସିଛୁ ପିତା। ସେ ଯାହା ମୁଣ୍ଡ ହେଉ ପଛେ ସ୍ୱାମୀ ଆପଣ ତାକୁ ଯୋଡ଼ି ମୋ ପୁତ୍ରକୁ ଜୀବଦାନ ଦିଅନ୍ତୁ। ବେଶ ଏବେ ଦେଖ ମା ମୁଁ ଗଣେଶକୁ ଜୀବଦାନ ଦେଉଛି। ମା ମା
ଗଣେଶ ଗଣନାଥ ମୋ ଅଙ୍ଗ ମୋଡ଼ି ମୋ ଭାଗ୍ୟ ବଳରେ ମୁଁ ଆଜି ମୋର ମୃତ ପୁତ୍ରକୁ ଜୀବିତ ଅବସ୍ଥାରେ ପାଇଛି। ତାପରେ ଇଏ ହେଉଛନ୍ତି ତୋ ପିତା କୈଳାସପତି ଦେବଦେବ ମହାଦେବ ପ୍ରଣିପାତ କର। ମୋର ପ୍ରଣାମ ଜ୍ଞାନନ୍ତ ପିତା। ଯଶସ୍ୱୀ